ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ ଶିଖିବା। ଦେଖିବା ଗୋଟିଏ ପ୍ରଶ୍ନ, 12 ଗୁଣନ 9। ଏଠାରେ ଆଧାର ସଂଖ୍ୟା ହେବ, ଆଧାର ହେବ 10। ଏହି 10ରୁ 12 କେତେ ବେଶୀ ଅଛି? 2 ବେଶୀ ଅଛି। ବେଶୀ ଥିଲେ ଆମେ ଯୋଗ ଚିହ୍ନ ଦେବା, ଯୋଗ 2। ଏବଂ ଏହି 9 ଆଧାର 10 ଠାରୁ କେତେ କମ୍ ଅଛି? 1 କମ୍ ଅଛି। କମ୍ ଥିଲେ ବିୟୋଗ, ବିୟୋଗ 1। ବର୍ତ୍ତମାନ 1 ଏବଂ 2କୁ ଗୁଣନ କରିବା। 1 ଦୁଣେ 2 ଏବଂ 2 ଉପରେ ଗୋଟେ ଋଣାଙ୍କ ଚିହ୍ନ ଦେବା। କାହିଁକି ଋଣାଙ୍କ ଚିହ୍ନ ଦିଆଗଲା? ଯେହେତୁ ବିୟୋଗ 1 ଯୋଗ 2 ସଂଖ୍ୟାକୁ ଗୁଣନ କରାଯାଇଛି, ତେଣୁ 2 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ବର୍ତ୍ତମାନ ଆମେ 12 ବିୟୋଗ 1 ବା 9 ଯୋଗ 2। ଆମେ 12ରୁ 1 ବିୟୋଗ କଲେ ମଧ୍ୟ 11, 9ରେ 2 ଯୋଗ କଲେ ମଧ୍ୟ 11। 11 ହେବ ବାମ ପାର୍ଶ୍ୱର ସଂଖ୍ୟା 11। ବର୍ତ୍ତମାନ ଆମେ କ'ଣ କରିବା? ଏହି 2ର ପରମ ମିତ୍ର, 2ର ପରମ ମିତ୍ର ହେଉଛି 8 ଏବଂ ଏହି 1, 1ରୁ 1 କମ୍ ହେବ, ମାନେ କମିଯିବ, ଅର୍ଥାତ୍ 1ରୁ 1 କମିଗଲେ 0, ତାପରେ 1କୁ 1। ଉତ୍ତର ହେଉଛି 108। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ, 114 ଗୁଣନ 98। ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଦେଖିବା ଏଠାରେ ଆଧାର ହେବ, ଆଧାର ହେବ କେତେ? 100। ଆଧାର ହେବ 100। ବର୍ତ୍ତମାନ 114 ଆଧାର 100 ଠାରୁ କେତେ ବେଶୀ ଅଛି? 14 ବେଶୀ ଅଛି, ତେଣୁ ଯୋଗ 14। ଏବଂ ଏହି 98 ଆଧାର 100 ଠାରୁ କେତେ କମ୍ ଅଛି? 2 କମ୍ ଅଛି, ତେଣୁ ବିୟୋଗ 0 2। ବର୍ତ୍ତମାନ ଆମେ 14 ଏବଂ 2କୁ ଗୁଣନ କରିବା। 14 ଦୁଣେ 28, 8 ଉପରେ ଋଣାଙ୍କ ଚିହ୍ନ ଦିଆଗଲା, 2 ଉପରେ ମଧ୍ୟ ଋଣାଙ୍କ ଚିହ୍ନ ଦିଆଗଲା। ବର୍ତ୍ତମାନ ଆମେ ତେରଛା କାମ କରିବା, ଉପରୁ ତଳକୁ ନହେଲେ ତଳୁ ଉପରକୁ ଆମେ କାମ କରିବା। ଦେଖିବା 114, 114ରୁ ଆମେ 2 ବିୟୋଗ କରିବା। 114ରୁ 2 ବିୟୋଗ କଲେ କେତେ? 112। ବର୍ତ୍ତମାନ ଆମେ 8ର ପରମ ମିତ୍ର ବାହାର କରିବା। 8ର ପରମ ମିତ୍ର ହେଉଛି 2 ଏବଂ ଏହି 2ର ପରମ ମିତ୍ର ହେଉଛି 8। 8ରୁ ପୁଣି 1 କମିଯିବ, ତେବେ କେତେ? 7। ତାପରେ ଏହି 2ରୁ 1 କମିଯିବ, ଅର୍ଥାତ୍ 1, ତାପରେ 1, ତାପରେ ଏଇ 1କୁ 1। ଉତ୍ତର ହେଉଛି କେତେ? ଏକ ଅୟୁତ 1172 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 11 ଗୁଣନ 8। ଏଠାରେ ଆଧାର ହେବ କେତେ? 10। 10ରୁ 11 କେତେ ବେଶୀ? 1 ବେଶୀ। ବେଶୀ ଥିଲେ ଯୋଗ, ଯୋଗ 1। ଏବଂ 10 ଆଧାର ଠାରୁ 8 କେତେ କମ୍ ଅଛି? 2 କମ୍ ଅଛି, ତେଣୁ ବିୟୋଗ 2। ବର୍ତ୍ତମାନ 2 ଏବଂ 1କୁ ଗୁଣନ କରିବା। 2 ଏକେ 2 ଏବଂ 2 ଉପରେ ଋଣାଙ୍କ ଚିହ୍ନ ଦେବା। କାହିଁକି? ଗୋଟିଏ ବିୟୋଗ ସଂଖ୍ୟା ଅଛି ଏବଂ ଗୋଟିଏ ଯୋଗ ସଂଖ୍ୟା ଅଛି, ତେଣୁ 2 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ବର୍ତ୍ତମାନ ଆମେ ତଳୁ ଉପର ନହେଲେ ଉପରୁ ତଳ କାମ କରିବା। 11ରୁ 2 ବିୟୋଗ କରିବା, ନଚେତ୍ 8ରେ 1 ଯୋଗ କରିବା। ତେବେ କେତେ? 8ରୁ 8ରେ 1 ଯୋଗ କଲେ 9। ଏ ହେଲା ବାମ ପାର୍ଶ୍ୱର ସଂଖ୍ୟା। ବର୍ତ୍ତମାନ ଏହି 2ର ପରମ ମିତ୍ର 8, ତାପରେ ଏଇ 9ରୁ 1 କମିଯିବ, ଅର୍ଥାତ୍ 8। ତେବେ ଉତ୍ତରଟି ହେଉଛି 88। ଏହିଭଳି ଭାବରେ ଆମେ ଆଧାର ଠାରୁ କମ୍ ଏବଂ ବେଶୀ ସଂଖ୍ୟାର ଗୁଣନ କରିପାରିବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ।